ମୋ ନାଁ ପିଙ୍କି। ଆଜି ମୋ ବିବାହରେ 2 ବର୍ଷ ପୂରଣ ହେଲା। ମୋ ବିବାହ ଉତ୍ତରପ୍ରଦେଶର ମାନବ ନାମକ ଜଣେ ବ୍ୟକ୍ତିଙ୍କ ସହ ହୋଇଛି। ସେ ପେଶାରେ ଜଣେ ଓକିଲ। ମୁଁ ଉଦାସ ହୋଇ ବସିଥାଏ ଓ ଭାବୁଥାଏ ଯେ ଏ ଘର ଏବେ ମଧ୍ୟ ଶୂନ୍ୟ ଅଛି। ଏ ଆଙ୍ଗଣ ଖାଲି ଅଛି। ମୋ କୋଳ ମଧ୍ୟ ଖାଲି ଅଛି। ମୁଁ ସନ୍ତାନ ପାଇଁ ତୃଷାର୍ତ୍ତ ଥାଏ। ସନ୍ତାନର ଅଭାବ ତାଙ୍କୁ ମଧ୍ୟ ବହୁତ ମନ ଦୁଃଖ ଦେଉଥିଲା। ସେ ସବୁବେଳେ ମୋତେ କହୁଥାନ୍ତି ଯେ ତାଙ୍କୁ ନିଜର ସନ୍ତାନ ଦରକାର, ନିଜର ରକ୍ତ ଦରକାର। କେତେବେଳେ ତ ସେ ମୋତେ ବାଞ୍ଝ ହେବାର ଅପମାନ ମଧ୍ୟ ଦେଉଥାନ୍ତି। କିନ୍ତୁ ସନ୍ତାନ ଜନ୍ମ ଦେବା ମୋ ହାତରେ ତ ନଥିଲା ନା। ମୁଁ କେବଳ ଉପରେ ଥିବା ଈଶ୍ୱରଙ୍କୁ ପ୍ରାର୍ଥନା କରିପାରୁଥାଏ। ଏକ ସକାଳେ ଯେତେବେଳେ ବହୁତ ଥଣ୍ଡା ପଡ଼ୁଥାଏ, ସକାଳୁ ସକାଳୁ ମୋ ଆଖି ଏକ ଅଜଣା ଶବ୍ଦରେ ଖୋଲିଗଲା। ଥଣ୍ଡା ଏତେ ଅଧିକ ଥାଏ ଯେ ଶଯ୍ୟାର ଉଷ୍ଣତା ଛାଡ଼ି ଉଠିବାକୁ ମନ ହେଉନଥାଏ। କିନ୍ତୁ ଶବ୍ଦ କାହାର ଥାଏ ତାହା ଦେଖିବା ପାଇଁ ମୁଁ ରଜାଇରୁ ବାହାରି ଆସିଲି ଏବଂ ଯେତେବେଳେ ଦୁଆର ଖୋଲି ଦେଖିଲି, ତେବେ ଏକ ଭିଡ଼ ମୋତେ ସ୍ୱାଗତ କଲା। ସମସ୍ତଙ୍କ ଆଖି ଆମ ଘରର ଦୁଆର ଉପରେ ଅଟକି ରହିଥାଏ। ମୁଁ ଆଗକୁ ଗଲି, ଦେଖିଲି, ତେବେ ମୋ ହୋସ ଉଡ଼ିଗଲା। ଏକ ଛୋଟ ଝିଅ ଧଳା ରଙ୍ଗର ଚାଦରରେ ଆବୃତ ହୋଇ ଆମ ଦୁଆର ଉପରେ ପଡ଼ି କାନ୍ଦୁଥାଏ। ମୁଁ କହିଲି, ଆରେ ଏ ଝିଅ କିଏ ଓ ଏଠାରେ କ'ଣ କରୁଛି? ତେବେ ମୋ ପଡ଼ୋଶୀରୁ ଜଣେ ମହିଳା କହିଲେ, ଜାଣିନାହିଁ ଏ କାହାର ପାପ, କେଜାଣି କିଏ ରାତିର ଅନ୍ଧାରରେ ଏଠାରେ ଛାଡ଼ି ଚାଲି ଯାଇଛି। ପ୍ରଥମେ ଲୋକେ ପ୍ରେମରେ ଅନ୍ଧ ହୋଇ ଭୁଲ ପଦା ଉଠାନ୍ତି, ତାପରେ ଏଭଳି ନିରୀହ ଶିଶୁଙ୍କ ଦାୟିତ୍ୱ ନେବାକୁ ଚାହାନ୍ତି ନାହିଁ। କେଜାଣି କିଏ ଏହାକୁ ଓକିଲ ସାହେବଙ୍କ ଦୁଆରେ ଫୋପାଡ଼ି ଦେଇଛି। ତେବେ ଆଉ ଜଣେ ବ୍ୟକ୍ତି କହିଲେ, ଆରେ ଏହାକୁ ଉଠାଇ ଆବର୍ଜନାରେ ଫୋପାଡ଼ି ଦିଅ, କେଜାଣି ଏ କାହାର ଅପବିତ୍ରତା। ମୁଁ କହିଲି, ବସ୍, ଆପଣ ସମସ୍ତେ ଚୁପ୍ ରୁହନ୍ତୁ। ଆପଣଙ୍କୁ ଦେଖାଯାଉ ନାହିଁ କି ଏ ଝିଅଟି କାନ୍ଦୁଛି? ମୁଁ ନଇଁ ପଡ଼ି ତାକୁ ମୋ କୋଳରେ ନେଲି। ସେ ବହୁତ ଦୁର୍ବଳ ଥାଏ। ଏମିତି ଲାଗୁଥାଏ ଯେମିତି ମାତ୍ର 10-15 ଦିନର ଶିଶୁ ଓ ବହୁତ କଷ୍ଟରେ ନିଶ୍ୱାସ ନେଉଥାଏ। ମୁଁ ସମସ୍ତଙ୍କୁ ଫେରିଯିବାକୁ କହିଲି ଓ ନିଜେ ଦୁଆର ବନ୍ଦ କରି ଝିଅଟିକୁ ନେଇ ଘରେ ପଶି ଆସିଲି। ମୋ ସ୍ୱାମୀ ମାନବ ସେହି ସମୟରେ କୌଣସି ମାମଲା ନେଇ ସହରର ବାହାରେ ଥାଆନ୍ତି। ମୁଁ ଭାବିଲି ଯେ ଯେତେବେଳେ ସେ ଫେରିବେ, ତାପରେ ତାଙ୍କ ସହ ଏ ଝିଅ ବିଷୟରେ କଥା ହେବି। ଏ ଝିଅଟି ବହୁତ ସୁନ୍ଦର ଥାଏ, କିନ୍ତୁ ମୁଁ ଜାଣିନଥାଏ ଯେ ସେ ଏହାକୁ ଗ୍ରହଣ କରିବେ କି ନାହିଁ। ଯେହେତୁ ମୋ ବିବାହରେ 4 ବର୍ଷ ହୋଇଥିଲା ଓ ଏବେ ମଧ୍ୟ ମୋ ଭାଗ୍ୟରେ ସନ୍ତାନ ନଥାଏ, କେଜାଣି ଈଶ୍ୱର ମୋ ଖାଲି କୋଳକୁ ଏହିପରି ଭରିବାକୁ ଚାହିଁଥାନ୍ତି। ଏ ନିରୀହ ଝିଅଟିକୁ ଦେଖି ମୋ ମନରେ ତା ପ୍ରତି ପ୍ରେମ ଜାଗି ଉଠିଥାଏ। ଏମିତି ଲାଗୁଥାଏ ଯେମିତି ଏ ଝିଅର ଆଗମନ ସହ ଏ ଘରର ଶୂନ୍ୟତା ଦୂର ହେବ। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ମୁଁ ଏ ଝିଅର ବହୁତ ଯତ୍ନ ନେଇଥାଏ, ଯେମିତି ସେ ମୋ ନିଜର ସନ୍ତାନ। ତୃତୀୟ ଦିନରେ ଯେତେବେଳେ ମାନବ ଘରକୁ ଫେରିଲେ, ସେ ଘରେ ପାଦ ଥାପିଲା ମାତ୍ରେ ମୋ କୋଳରେ ଝିଅକୁ ଦେଖି ତାଙ୍କ ମୁହଁର ରଙ୍ଗ ବଦଳିଗଲା। ସେ କଡ଼ା ସ୍ୱରରେ କହିଲେ, କାହାର ଝିଅକୁ କୋଳରେ ନେଇ ଫେରୁଛୁ? ମୁଁ କହିଲି, ଆପଣ ବାହାରେ ଥାଇ ସକାଳେ କେହି ଏ ଝିଅଟାକୁ ଆମ ଦୁଆରେ ଛାଡ଼ି ଦେଇ ଚାଲିଯାଇଛି। ବିଚାରୀ ବହୁତ ଅସୁସ୍ଥ ଥିଲା। ମୁଁ ତାର ବହୁତ ଯତ୍ନ ନେଇଛି। ମୋତେ ତା ସହ ଲାଗି ହୋଇଗଲାଣି ମାନବ। ମୁଁ ଭାବିଥାଏ ଯେ ମୋ ସ୍ୱାମୀ ଏ ଝିଅ ଉପରେ ଦୟା କରିବେ, କିନ୍ତୁ ସେ କ୍ରୋଧରେ କହିଲେ, ତୁମେ ମୋତେ ନ ପଚାରି କାହାର ଝିଅକୁ ଘରେ ରଖିବାର ଅଧିକାର ତମକୁ କ'ଣ ଅଛି? କେଜାଣି ଏ ପାପ କାହାର? ଆଉ ତୁମେ କାହାର ପାପକୁ ଏ ଘରକୁ ଆଣି ଦେଇଛ? ମୁଁ କହିଲି, ଆପଣ କେମିତି କଥା କହୁଛନ୍ତି? ମୁଁ ଆପଣଙ୍କଠାରୁ ଏଭଳି କଥା ଆଶା କରିନଥିଲି। ଆପଣ ତ ପଢ଼ିଲେ କି ବୁଦ୍ଧିମାନ ବ୍ୟକ୍ତି, ଆପଣ ଏମିତି କେମିତି କହିପାରନ୍ତି? ମୋ ସ୍ୱାମୀ ମୋ କଥାରେ ଆଖି ଫେରାଇ ନେଇଥିଲେ। ତାପରେ କହିଲେ, ଏ ଝିଅ ଏ ଘରେ ଆମ ସହ ରହିପାରିବ ନାହିଁ। ଯେମିତି ଏ ଝିଅ ଆମ ଦୁଆରେ ଆସିଛି, ସେମିତି ତୁମେ ଏହାକୁ ମଧ୍ୟରାତ୍ରିରେ ଅନ୍ୟ କାହାର ଦୁଆରେ ଛାଡ଼ିଦିଅ। ତାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଓ ଚୁପ୍ ରହିଲି। ବହୁ ସମୟ ଧରି ତାକୁ ମୋ ଗଳାରେ ଧରି ଭାବୁଥାଏ ଯେ ଯଦି ମୁଁ ମଧ୍ୟ ଏମିତି ଠୁକରାଇ ଦେବି, ତେବେ ଈଶ୍ୱର ମୋତେ କ୍ଷମା କରିବେ କି? ନା, ମୁଁ ଏ ଝିଅ ସହ ଅନ୍ୟାୟ ହେବାକୁ ଦେବି ନାହିଁ। ଯଦି କେହି ଏହାକୁ ଆମ ଦୁଆରେ ଛାଡ଼ି ଯାଇଛି, ତାର କୌଣସି ପରିଚୟ ନାହିଁ, ତାର କେହି ଆପଣାର ନାହିଁ, ତେବେ ଏଥିରେ ଏ ନିରୀହ ଝିଅର କ'ଣ ଦୋଷ? ଏ ଏକ ନିରୀହ ଝିଅ, ତାର ଦୋଷ କ'ଣ ଯେ ସେ ଏକ ଏଭଳି ମାଆର ଗର୍ଭରୁ ଜନ୍ମ ନେଇଛି, ଯିଏ ତାକୁ ନିଜଠାରୁ ଅଲଗା କରିଦେଇଛି? ନା ନା, ଏକ ମା ଏମିତି କେମିତି କରିପାରେ?
ଯେ ଜାଣି ଶୁଣି ନିଜ ଔରସକୁ ନିଜଠାରୁ ଅଲଗା କରିଦେବ। ଏମିତି ମଧ୍ୟ ହୋଇପାରେ ଯେ ସେ ମହିଳାଙ୍କର କିଛି ମଜବୁରି ଥାଇପାରେ। ମୋ ମନରେ ଅନେକ ପ୍ରକାରର ପ୍ରଶ୍ନ ଆସୁଥାଏ, କିନ୍ତୁ ଏବେ କିଛି ଭାବିବାର ସମୟ ନଥାଏ। ମୋ ସ୍ୱାମୀ କ୍ରୋଧରେ ଜଳୁଥାନ୍ତି ଓ କହୁଥାନ୍ତି ଯେ ଏ ଘରେ ଏ ଝିଅ ରହିବ କିମ୍ବା ମୁଁ ରହିବି, ତୁମେ ଏହାକୁ ଘରୁ ବାହାର କରିବାକୁ ପଡ଼ିବ। କିନ୍ତୁ ମୁଁ ମୋ ସ୍ୱାମୀଙ୍କୁ ସ୍ପଷ୍ଟ ମନା କରି ଦେଇଥାଏ ଓ କହିଥାଏ ଯେ ଏବେ ଏହା ମୋ ଦାୟିତ୍ୱ। ଏହା ମୋତେ ମୋ ଘରର ଦୁଆର ମିଳିଛି। ଏହାର ଅର୍ଥ ଈଶ୍ୱର ଏହାକୁ ମୋ ପାଖକୁ ପଠାଇଛନ୍ତି। ମୁଁ ଏହାକୁ ନିଜଠାରୁ ଦୂର କରିବି ନାହିଁ। ମୋର ଏହି ଆଚରଣରେ ମାନବ ମୋ ଉପରେ ରାଗି ଯାଇଥିଲେ ଓ ଅନେକ ଦିନ ଧରି ମୋ ସହ କଥା ମଧ୍ୟ କହିନଥିଲେ। କିନ୍ତୁ ମୁଁ ସେ ଝିଅକୁ ଛାଡ଼ି ନଥାଏ ଓ ତା'ର ନାମ ରଖିଥାଏ ତମନ୍ନା। ମୁଁ ପ୍ରତିଦିନ ତା'ର ଯତ୍ନ ନେଉଥାଏ, ତା ପାଇଁ ପ୍ରାର୍ଥନା କରୁଥାଏ। ପଡ଼ୋଶୀ ଲୋକ ମଧ୍ୟ ଏବେ ଲୁଚି ଲୁଚି କଥା କହିବା ଆରମ୍ଭ କରିଥିଲେ, କିନ୍ତୁ ମୁଁ ସେମାନଙ୍କ ଆଡ଼କୁ ଧ୍ୟାନ ଦେବା ଛାଡ଼ି ଦେଇଥାଏ। ତମନ୍ନା ରାତିରେ କାନ୍ଦୁଥାଏ। ତା'ର କାନ୍ଦ ଶବ୍ଦରେ ମାନବକୁ ରାଗ ଆସୁଥାଏ। ସେ ଅନେକ ଥର ବିରକ୍ତ ହୋଇ ମୋତେ ଗାଳି ଦେଉଥାନ୍ତି, କିନ୍ତୁ ମୁଁ ଚୁପଚାପ ତାଙ୍କ ଗାଳି ସହି ନେଉଥାଏ। ମୁଁ ଜାଣିଥାଏ ଯେ ଯେଉଁଦିନ ଏ ଝିଅ ମୋ ହାତରୁ ଦୂରେଇ ଯିବ, ସେହିଦିନ ମୋ ଜୀବନର ଶେଷ ଦିନ ହେବ, କାରଣ ମୁଁ ତା ସହ ପୂର୍ଣ୍ଣ ରୂପେ ବାନ୍ଧି ହୋଇଯାଇଥାଏ। 1 ମିନିଟର ଦୂରତା ମଧ୍ୟ ମୁଁ ସହିପାରୁନଥାଏ। ଅନେକ ସପ୍ତାହ ଏହିପରି ଅତିବାହିତ ହେଲା। ମୁଁ ଓ ମୋ ସ୍ୱାମୀଙ୍କ ସମ୍ପର୍କ ଠିକ୍ ଭାବେ ଚାଲୁନଥାଏ। ସେ ମୋ ସହ ଭଲ ଭାବେ କଥା ମଧ୍ୟ କହୁନଥାନ୍ତି, କିନ୍ତୁ ମୁଁ ତଥାପି ତାଙ୍କ ପାଖକୁ ଯାଇ କଥା କହିବାକୁ ଓ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥାଏ। ତମନ୍ନାର ଆଗମନ ପରେ ମୋ ଜୀବନ ବଦଳି ଯାଇଥାଏ। ମୋ ପ୍ରତ୍ୟେକ ଖୁସି ତା ସହ ଜଡ଼ିତ ହୋଇଯାଇଥାଏ। ଏକ ଦିନ ମୋ ସ୍ୱାମୀ କୋର୍ଟରୁ ଘରକୁ ଫେରିଲେ ଓ କହିଲେ ଯେ ପଡ଼ୋଶୀ ଲୋକେ ଆମ ବିଷୟରେ ନାନା ପ୍ରକାର କଥା କହୁଛନ୍ତି। ଏବେ ବି ସମୟ ଅଛି, ଏ ଝିଅକୁ ଛାଡ଼ି ଦିଅ। ମୁଁ କହିଲି, ଆପଣ ଲୋକଙ୍କ କଥାରେ ଧ୍ୟାନ ଦିଅନ୍ତୁ ନାହିଁ। ଅତି କମରେ ମୋ ଖୁସିର ତ ଖିଆଲ ରଖନ୍ତୁ। ମୁଁ ଏ ସହ କେତେ ଖୁସି ରହୁଛି। ମୋ ସ୍ୱାମୀ ଚୁପ୍ ହୋଇଗଲେ, ତାପରେ କିଛି କହିଲେ ନାହିଁ। ମୁଁ ମୋ ସ୍ୱାମୀଙ୍କ ପଛରେ ଚୁପଚାପ ତମନ୍ନା ପାଇଁ କିଛି ଜିନିଷ କିଣିଲି। ତା ପାଇଁ କିଛି ଲୁଗା, ଖେଳନା ଓ ତା'ର ଆବଶ୍ୟକୀୟ ସମସ୍ତ ଜିନିଷ। ଯେତେବେଳେ ସେ ମୋତେ ଦେଖି ହସୁଥାଏ, ମୋତେ ଏମିତି ଲାଗୁଥାଏ ଯେମିତି ସାରା ଦୁନିଆ ମୋ ପାଦ ତଳେ ରହିଛି। ଏକ ରାତିରେ ତମନ୍ନା କାନ୍ଦିବା ଆରମ୍ଭ କଲା। ବୋଧହୁଏ ତା'ର ପେଟରେ ଯନ୍ତ୍ରଣା ହେଉଥାଏ। ମୁଁ ତାକୁ ମୋ ଛାତିରେ ଧରି ଚୁପଚାପ କରାଇବାକୁ ଚେଷ୍ଟା କରୁଥାଏ। ସେହି ସମୟରେ ମାନବ କୋଠରୀରୁ ବାହାରି ଆସି କ୍ରୋଧରେ କହିଲେ, ପିଙ୍କି, ଏ କ'ଣ ତମାସା ଲାଗିଛି? ମୁଁ ରାତିରେ ଶାନ୍ତିରେ ଶୋଇବାକୁ ଚାହୁଁଛି, କିନ୍ତୁ ଯେବେଠାରୁ ଏ ଝିଅ ଘରେ ଆସିଛି, ମୋ ସାରା ଶାନ୍ତି ନଷ୍ଟ ହୋଇଗଲା। ତୁମେ ଜାଣିନାହଁ ଯେ ଲୋକେ ଆମ ବିଷୟରେ କେମିତି କଥା କହୁଛନ୍ତି। ତୁମେ କାହାର ପାପକୁ ପୋଷୁଛ। ମାନବଙ୍କ କଥା ଶୁଣି ମୋ ଆଖିରେ ଲୁହ ଆସିଗଲା। ମୁଁ କହିଲି, ଯଦି ଏହା କାହାର ପାପ, ତେବେ କ'ଣ ହେଲା? ଏବେ ଏହା ମୋ ପାଖରେ ଆସିଛି, ତେବେ ଏହା ମୋ ସୌଭାଗ୍ୟ। କିନ୍ତୁ ମୋ ସ୍ୱାମୀଙ୍କ ମୁହଁରେ କଠୋର ଭାବ ଥାଏ। ସେ ସକାଳେ ଅଫିସ୍ ଯାଇଥାନ୍ତି ଓ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରି ନଥାନ୍ତି। ମୁଁ ଭାବୁଥାଏ ଯେ କେବେ ନା କେବେ ତାଙ୍କ ହୃଦୟରେ ଏ ଝିଅ ପାଇଁ ପ୍ରେମ ଜାଗିବ, କିନ୍ତୁ ସେ ତାକୁ ଗ୍ରହଣ କରିବାକୁ ଚାହୁଁନଥାନ୍ତି। କିଛି ଦିନ ପରେ ମୋର ଜଣେ ବାନ୍ଧବୀ ହେତଲ ଆମ ଘରକୁ ଆସିଲା। ସେ ଜାଣିଥାଏ ଯେ ମୁଁ ବହୁତ ଦିନ ଧରି ସନ୍ତାନ ପାଇଁ ତୃଷାର୍ତ୍ତ ଥାଏ। ଯେତେବେଳେ ମୁଁ ତାକୁ ତମନ୍ନା ବିଷୟରେ କହିଲି, ସେ କିଛି ଆବେଗପ୍ରବଣ ହୋଇ ପଡ଼ିଲା। ସେ କହିଲା, ତୁମେ ତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ ଯେ ସେ ତୁମକୁ ଏହି ବାହାନାରେ ମା କରିଦେଇଛି। ସେ ତମନ୍ନାଙ୍କୁ କିଛି ଟଙ୍କା ଉପହାର ଦେଇଥାଏ ଓ ମୋତେ କହିଥାଏ, ମା ହେବା ପାଇଁ କେବଳ ସନ୍ତାନକୁ ଜନ୍ମ ଦେବା ଆବଶ୍ୟକ ନୁହେଁ। ଅସଲ ମା ତ ସେହି ମା କୁହାଯାଏ ଯିଏ ପାଳନ କରେ। ହେତଲର କଥାରେ ମୋ ହୃଦୟକୁ ବହୁତ ଶାନ୍ତି ମିଳିଲା। ଯେତେବେଳେ ମୋ ସ୍ୱାମୀ ଘରକୁ ଫେରିଲେ, ତାଙ୍କ ହାତରେ କିଛି ଆବଶ୍ୟକୀୟ କାଗଜପତ୍ର ଥାଏ ଓ ସେଗୁଡ଼ିକ ନେଇ ସିଧା କୋଠରୀକୁ ଚାଲିଗଲେ। ମୁଁ ତାଙ୍କ ପାଇଁ ଖାଦ୍ୟ ପରଷି ରଖିଥାଏ, କିନ୍ତୁ ସେ କୋଠରୀରୁ ବାହାରିଲେ ନାହିଁ। ମୁଁ ଜାଣିଥାଏ ଯେ ସେ ମୋ ଉପରେ ରାଗିଛନ୍ତି। ସେ ତମନ୍ନାକୁ ଏ ଘରେ ରଖିବାକୁ ଚାହୁଁନାହାନ୍ତି। ପରଦିନ ସକାଳେ ସେ ମୋତେ କହିଲେ, ମୁଁ ତମନ୍ନା ପାଇଁ କିଛି ବ୍ୟବସ୍ଥା କରିଦିଅ, ନହେଲେ ଭଲ ହେବ ନାହିଁ। ମୁଁ ସାହସ ସଂଗ୍ରହ କରି କହିଲି, ଆପଣଙ୍କୁ ଏ ନିରୀହ ଝିଅ ଉପରେ ଦୟା ହୁଏ ନାହିଁ? ଆପଣଙ୍କ ହୃଦୟ ତା ପ୍ରତି ଏତେ କଠୋର କାହିଁକି? କେଜାଣି ଆପଣଙ୍କର ଏହି କଠୋରତା ହିଁ କାରଣ ଯେ ଈଶ୍ୱର ଆମକୁ ନିଜର ସନ୍ତାନ ଦେଇନାହାନ୍ତି। ଏହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇ ମୋତେ ଚାହିଁଲେ ଓ ଚୁପ୍ ହୋଇଗଲେ। କିଛି ଦିନ ଏହିପରି ଦ୍ୱନ୍ଦ୍ୱତାରେ ଅତିବାହିତ ହେଲା। ଏକ ଦିନ ତମନ୍ନାର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଗଲା।
ତାକୁ ବହୁତ ଜୋରରେ ଜ୍ୱର ଆସିଲା। ମୁଁ ଏକାକୀ ତାକୁ ହସ୍ପିଟାଲ ନେଇ ଗଲି। ଡାକ୍ତର ଔଷଧ ଦେଇ କହିଲେ ଯେ ଝିଅର ସ୍ୱାସ୍ଥ୍ୟ ବହୁତ ଦୁର୍ବଳ, ତୁମେ ତା'ର ଅଧିକ ଯତ୍ନ ନେବାକୁ ପଡ଼ିବ। ମୁଁ ଦିନ ରାତି ତା'ର ସେବାରେ ଲାଗି ରହୁଥାଏ। ମୋ ସ୍ୱାମୀ ଦେଖୁଥାନ୍ତି ଯେ ଝିଅର ସ୍ୱାସ୍ଥ୍ୟ ଠିକ୍ ନାହିଁ ଓ ମୁଁ ତା'ର କେତେ ଯତ୍ନ ନେଉଛି। ଏସବୁରୁ ତାଙ୍କ ହୃଦୟରେ କିଛି ନରମତା ଜାଗିଥାଏ। ସେ ପ୍ରଥମ ଥର ପାଇଁ ମୋ ସହ ଖାଦ୍ୟ ଖାଉଥାଇ ତମନ୍ନାର ସ୍ୱାସ୍ଥ୍ୟ ବିଷୟରେ ପଚାରିଥାନ୍ତି, କିନ୍ତୁ ତାଙ୍କ ଆଖିରେ ଏବେ ମଧ୍ୟ ତାକୁ ପୂର୍ଣ୍ଣ ରୂପେ ଗ୍ରହଣ କରିବାର ଉତ୍ସାହ ନଥାଏ। ମୁଁ କହିଲି, ଜି ଏବେ ତା'ର ସ୍ୱାସ୍ଥ୍ୟ କିଛି ଭଲ ଅଛି। ପରଦିନ ମୋ ସ୍ୱାମୀ ଏକ ବହୁତ ପୁରୁଣା ମାମଲା ଜିତିଗଲେ, ଯାହା ଅନେକ ବର୍ଷ ଧରି ଚାଲିଥିଲା। ଏହା ତାଙ୍କ ପାଇଁ ଏକ ବଡ଼ ସଫଳତା ଥାଏ। ସେ ବହୁତ ଖୁସି ଥାନ୍ତି। ଯେତେବେଳେ ସେ ଘରକୁ ଫେରିଲେ, ପ୍ରଥମ ଥର ପାଇଁ ତାଙ୍କ ମୁହଁରେ ହସ ଥାଏ। ସେ କହିଲେ, ଈଶ୍ୱରଙ୍କ କୃପାରୁ ମୁଁ ଯେଉଁ ମାମଲା ନ୍ୟାୟ ପାଇଁ ଲଢ଼ୁଥାଏ, ତାରେ ମୁଁ ଜିତି ଯାଇଛି। ମୁଁ ସେହି ସମୟରେ କହିଲି, ଆପଣ ଦେଖିଲେ ତମନ୍ନା ଆମ ପାଇଁ କେତେ ଶୁଭ ସାବ୍ୟସ୍ତ ହେଲା। ମୋ କଥାରେ ସେ ଆଖି ନୁଆଇଁ ରଖିଲେ ଓ କୌଣସି ଉତ୍ତର ଦେଲେ ନାହିଁ। ସେହି ସମୟରେ ମୋତେ ବୁଝା ପଡ଼ିଲା ଯେ ସତ୍ୟ କେତେବେଳେ ମଣିଷ ସାମ୍ନାରେ ଥାଏ, କିନ୍ତୁ ସେ ନିଜର ଅହଙ୍କାରର ଅନ୍ଧତାରୁ ତାହା ଦେଖିବାକୁ ମନା କରିଦିଏ। ସମୟ ଗଡ଼ି ଚାଲିଲା ଓ ମୋ ସ୍ୱାମୀଙ୍କର କଠୋରତା ମଧ୍ୟ କମିବାକୁ ଲାଗିଲା। ଦିନକୁ ଦିନ ଆମ ଘରେ କିଛି ନା କିଛି ଖୁସି ଆସୁଥାଏ। ମୋ ସ୍ୱାମୀଙ୍କୁ 2 ବର୍ଷ ପୂର୍ବେ ଆମ ପଡ଼ୋଶୀରେ ଏକ ଘର ବହୁତ ପସନ୍ଦ ହୋଇଥାଏ। ସେ ଏହାକୁ କିଣିବାକୁ ଚାହୁଁଥାନ୍ତି, କିନ୍ତୁ ଘର ମାଲିକଙ୍କ ସହ ତାଙ୍କର କଥାବାର୍ତ୍ତା ହେଉନଥାଏ। କିନ୍ତୁ ଏବେ ସେ ସେହି ଘରଟିକୁ ମଧ୍ୟ କିଣିବାକୁ ଯାଉଛନ୍ତି। ମୁଁ ଏଥର ମାନବକୁ କିଛି କହିନଥାଏ, କିନ୍ତୁ ମୋ ହୃଦୟରେ ଏକ ଆବାଜ ଉଠୁଥାଏ ଯେ ଏସବୁ ତମନ୍ନାର ଶୁଭ ପାଦ ଦ୍ୱାରା ସମ୍ଭବ ହୋଇଛି। ତମନ୍ନା ଯେମିତି ଏ ଘରର ପ୍ରତ୍ୟେକ କାନ୍ଥରେ ଖୁସିର ରଙ୍ଗ ଛିଟେଇ ଦେଇଛି। ମୁଁ ପ୍ରତିଦିନ ତା ସହ ସମୟ କାଟୁଥାଏ। ମୋତେ ସମୟର ପତା ହିଁ ନଥାଏ। ସେ ରାତିରେ କାନ୍ଦିଲେ ମୁଁ ତାକୁ ଲୋରି ଗାଇ ଶୁଣାଉଥାଏ, ତେବେ ସେ ମୋ ଛାତିରେ ମୁଣ୍ଡ ରଖି ଶୋଇପଡ଼ୁଥାଏ। ମାନବ କହିଥାନ୍ତି ଯେ ଆମେ ଏ ଘରେ ଆଉ ମାତ୍ର 1 ମାସ ରହିବୁ, ତାପରେ ଆମେ ନୂଆ ଘରକୁ ସ୍ଥାନାନ୍ତର ହେବୁ। ମୋ ସ୍ୱାମୀ ଖୁସିରେ ମୋ ସହ କଥା କହୁଥାନ୍ତି ଯେ ଆମେ ପୁରୁଣା ଫର୍ଣ୍ଣିଚରକୁ କୌଣସି ଗରିବକୁ ଦେଇଦେବୁ, କିନ୍ତୁ ନୂଆ ଘର ପାଇଁ ସବୁ ନୂଆ ଫର୍ଣ୍ଣିଚର କିଣିବୁ। ମୁଁ ତାଙ୍କ ଏହି ଖୁସିରେ ବହୁତ ଖୁସି ହେଉଥାଏ। ଏକ ଦିନ ମୁଁ ମୋ ସ୍ୱାମୀଙ୍କୁ ଉଦାସ ଦେଖିଲି। ମୁଁ ତାଙ୍କ କାନ୍ଧରେ ଆଶ୍ୱାସନାର ହାତ ରଖି କହିଲି, କ'ଣ ହେଲା, ଆପଣ ଉଦାସ କାହିଁକି? ଏମିତି ଲାଗୁଥାଏ ଯେମିତି ସେ ନିଜର ପୁରୁଣା ଅତୀତରେ ହଜିଯାଇଛନ୍ତି। ସେ ମୋତେ କୌଣସି ଉତ୍ତର ଦେଲା ନାହିଁ। କେବଳ ଏତିକି କହିଲେ, ଏକ ପୁରୁଣା କଥା ମନେ ପଡ଼ିଗଲା। ସେ କହୁଥାନ୍ତି, ମୋତେ କେତେବେଳେ ଏମିତି ଲାଗେ ଯେମିତି ମୋ ହୃଦୟ ଉପରେ ବହୁତ ଭାର ଅଛି। ମୁଁ କହିଲି, ଯଦି ଆପଣଙ୍କୁ ଭାର ଲାଗୁଛି, ତେବେ ଆପଣଙ୍କୁ ତମନ୍ନାକୁ ନିଜର କରିନେବା ଉଚିତ। ମନା କରିବା ଅହଙ୍କାର ହେବ। କିଛି ସମୟ ପାଇଁ ସେ ଚୁପ୍ ରହିଲେ। ତାପରେ କହିଲେ, ତୁମର ହିଁ ଦୁଆ ଅଛି, ଯେଉଁଥିପାଇଁ ମୁଁ ଏଠାକାର ପହଞ୍ଚିଛି। ଯଦି ମୁଁ ତୁମ ସ୍ଥାନରେ ଥାଆନ୍ତି, ତେବେ କେବେ ତମନ୍ନାକୁ କୁଆଡ଼େ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ତୁମେ ତ କାହାର ପାପକୁ ମୋ ଘରେ ଜାଗା ଦେଇଛ, ଯାହାକୁ ମୁଁ ସହିପାରୁନାହିଁ। ମୁଁ କହିଲି, ବୋଧହୁଏ ସେହି ପାପ ହିଁ ଆମ ପାଇଁ ଶୁଭ ସାବ୍ୟସ୍ତ ହେଉଛି। ମୋ କଥାରେ ସେ କିଛି କହିଲେ ନାହିଁ, କିନ୍ତୁ ମୁଁ ପ୍ରଥମ ଥର ପାଇଁ ତାଙ୍କ ଆଖିରେ ହାର ମାନିବାର ଝଲକ ଦେଖିଲି। 1 ମାସ ପରେ ଆମେ ନୂଆ ଘରକୁ ସ୍ଥାନାନ୍ତର ହେଲୁ। ନୂଆ ଘରର ଖୁସିରେ ମୋ ସ୍ୱାମୀଙ୍କ ବନ୍ଧୁମାନେ ତାଙ୍କଠାରୁ ପାର୍ଟି ନେବାକୁ ଆସିଥାନ୍ତି। ସେ ନିଜର ସମସ୍ତ ବନ୍ଧୁଙ୍କୁ ରାତ୍ରିଭୋଜନ ପାଇଁ ନିମନ୍ତ୍ରଣ କରିଥାନ୍ତି। ଯେତେବେଳେ ତାଙ୍କ ବନ୍ଧୁମାନେ ଆସିଲେ ଓ ମୋ କୋଳରେ ତମନ୍ନାକୁ ଦେଖିଲେ, ତେବେ ତା'ର ପ୍ରଶଂସା କରିବାକୁ ଲାଗିଲେ। କହିଲେ, ଆରେ ମାନବ, ତୁମ ଝିଅ ତ ବହୁତ ସୁନ୍ଦର। ତୁମେ ଆମକୁ କହିଲ ନାହିଁ ଯେ ତୁମ ଘରେ ଝିଅ ହେଲା। ଏହି ପ୍ରଶଂସା ଶୁଣି ମୋ ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ଚୁପ୍ ରହିଲେ। ସେ କିଛି କହିଲେ ନାହିଁ। ଯେତେବେଳେ ତାଙ୍କ ସମସ୍ତ ବନ୍ଧୁ ଚାଲିଗଲେ, ମୁଁ ତାଙ୍କୁ କହିଲି, ତମନ୍ନା ବିଷୟରେ ଆପଣ ଆପଣଙ୍କ ବନ୍ଧୁଙ୍କୁ କାହିଁକି କିଛି କହିଲେ ନାହିଁ? ସେ କହିଲେ, ତୁମେ ତ କହିଦେଇଛ ଯେ ଏହା ଆମ ଝିଅ, ଏତିକି ହିଁ ଯଥେଷ୍ଟ। ମୋ ହୃଦୟରେ ଏଥିପାଇଁ କୌଣସି ଜାଗା ନାହିଁ। ମୁଁ କହିଲି, ମୁଁ ତ କହିବି ହିଁ, କାରଣ ମୋ ହୃଦୟରେ ତମନ୍ନା ବସିଯାଇଛି। ମୋ କଥାରେ ସେ ଚୁପ୍ ରହିଲେ। ତାପରେ କିଛି ସମୟ ପରେ କହିଲେ, ବୋଧହୁଏ ତୁମେ ଠିକ୍ ଅଛ। ବୋଧହୁଏ ସେ ଆମ ପାଇଁ ଭାଗ୍ୟଶାଳୀ। ତାଙ୍କ ମୁହଁରୁ ପ୍ରଥମ ଥର ପାଇଁ ଏହି ଶବ୍ଦ ଶୁଣି ମୋତେ ନିଶ୍ଚିତ ହେଲା ଯେ ଏବେ ଧୀରେ ଧୀରେ ସେ ବଦଳୁଛନ୍ତି। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥାଏ ଯେ ଯେମିତି ଆପଣ ମୋତେ ମା' କରିଛନ୍ତି, ସେମିତି ମୋ ସ୍ୱାମୀଙ୍କୁ ମଧ୍ୟ ହୃଦୟରୁ ପିତା କରିଦିଅନ୍ତୁ। ତାଙ୍କ ଜିଭରେ କିଛି ନରମ ଶବ୍ଦ ଆସିଥାଏ, ଯେଉଁଥିରୁ ମୋ ହୃଦୟରେ କିଛି ଆଶା ଜାଗିଥାଏ, କିନ୍ତୁ ତାଙ୍କ ଆଚରଣ ବଦଳିବାକୁ ଲାଗିଲା।
ସେ ଏବେ ତମନ୍ନାକୁ ଦେଖିବାରୁ କଟୁଥାନ୍ତି। ଯେତେବେଳେ ସେ ତାଙ୍କ ପାଖକୁ ଆସୁଥାଏ ସେ ଆଖି ଫେରାଇ ନେଉଥାନ୍ତି। ଏକଦିନ ମୁଁ ତାଙ୍କୁ ତମନ୍ନାର ଯତ୍ନ ନେବାକୁ କହିଲି। ମୁଁ ଘରର କାମ କରୁଛି। ତେବେ ସେ ଝଟକାରେ କହିଲେ, ମୋତେ ତା ସହ କୌଣସି ସମ୍ପର୍କ ନାହିଁ। ଏହା ମୋ ଦାୟିତ୍ୱ ନୁହେଁ। ଏତିକି କହି ସେ ଉଠି ଚାଲିଗଲେ ଓ ମୁଁ ଚୁପ୍ ରହିଲି। କିଛି କହିବାର ମଧ୍ୟ କୌଣସି ଲାଭ ନଥାଏ। ଏବେ ତମନ୍ନା 5 ମାସର ହୋଇଗଲା। କେତେବେଳେ ସେ ନିଜର ଛୋଟ ହାତରେ ମୋ ମୁହଁକୁ ଧରୁଥାଏ। ମୁଁ ଅନେକ ଥର ଅନୁଭବ କରିଥାଏ ଯେ ମାନବ ତାକୁ ଲୁଚେଇକି ଦେଖୁଥାନ୍ତି। କିନ୍ତୁ ଯେତେବେଳେ ମୋ ଆଖି ତାଙ୍କ ଉପରେ ପଡ଼ୁଥାଏ ସେ ତୁରନ୍ତ ମୁହଁ ଫେରାଇ ନେଉଥାନ୍ତି। ଏକଦିନ ପଡ଼ୋଶୀ ଘରୁ ଜଣେ ମହିଳା ଆସିଲେ। ସେ କଥାବାର୍ତ୍ତା ମଧ୍ୟରେ ମୋତେ କହିଲେ, ଆମକୁ ଏବେ ମଧ୍ୟ ବିଶ୍ୱାସ ହୁଏ ନାହିଁ ଯେ ତୁମେ କାହାର ଅବୈଧ ଔରସକୁ ନିଜ ଘରେ ଜାଗା ଦେଇଥାଅ। ଏଥିରେ ତୁମ ସ୍ୱାମୀ ମଧ୍ୟ ରାଜି ନାହାନ୍ତି। ମୁଁ ତାଙ୍କ କଥାକୁ ଚୁପଚାପ ଶୁଣିଲି, କିନ୍ତୁ ତାଙ୍କୁ କିଛି କହିଲି ନାହିଁ। ଯେତେବେଳେ ମାନବ ରାତିରେ ଘରକୁ ଫେରିଲେ ସେ କହିଲେ, ତୁମ କାରଣରୁ ମୋତେ ପଡ଼ୋଶୀଙ୍କ କଥା ଶୁଣିବାକୁ ପଡ଼ୁଛି। ଲୋକେ ତମନ୍ନାକୁ ନେଇ ଅନେକ କଥା କହୁଛନ୍ତି ଓ ମୋତେ ସମସ୍ତଙ୍କ ପ୍ରଶ୍ନ ଭାର ଲାଗୁଛି। ମୁଁ କ୍ରୋଧରେ ମୋ ସ୍ୱାମୀଙ୍କୁ କହିଲି, ତେବେ ଠିକ୍ ଅଛି, ଆପଣ ମୋତେ ଅନୁମତି ଦିଅନ୍ତୁ। ମୁଁ ତମନ୍ନାକୁ ନେଇ ଏଠାରୁ କୁଆଡ଼େ ଚାଲିଯିବି। ମୋ ସ୍ୱାମୀ ଏକଥାରେ ରାଗିଗଲେ। ସେ କହିଲେ, ମୋତେ ଧମକ ଦିଅ ନାହିଁ। ଏ ଘର ମୋ ସହିତ ତୁମର ମଧ୍ୟ ଅଛି। କିନ୍ତୁ ଏ ଅବୈଧ ଝିଅକୁ ତୁମେ ମୋ ମୁଣ୍ଡ ଉପରେ ଚପାଇ ଦିଅ ନାହିଁ। ମୁଁ କହିଲି, ଯଦି ଏହା ଅବୈଧ ତେବେ ତାଠାରୁ ଶୁଭ ପାଦ ଦ୍ୱାରା ଆପଣଙ୍କ ଘରେ ଖୁସି କେଉଁଠୁ ଆସିଲା? ଆପଣଙ୍କୁ ଘର ମିଳିଲା, କାମରେ ଉନ୍ନତି ହେଲା, ଲୋକେ ଆପଣଙ୍କୁ ସମ୍ମାନ ଦେଉଛନ୍ତି। ଏସବୁ ବ୍ୟତୀତ ଆପଣଙ୍କୁ ଆଉ କ'ଣ ଦରକାର? ଏସବୁ ତ ତମନ୍ନାର ଆଗମନ ପରେ ହିଁ ସମ୍ଭବ ହେଲା ନା। ମୋ ସ୍ୱାମୀ କହିଲେ, ତୁମେ ବାଜେ କଥା ବନ୍ଦ କର ଓ ଏତିକି କହି ସେ ଘରୁ ବାହାରିଗଲେ। ମୋ ସ୍ୱାମୀ ସ୍ପଷ୍ଟ କହିଦେଇଥିଲେ ଯେ ସେ ତମନ୍ନା ସହ କୌଣସି ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ। ଏବେ ସେ ତାକୁ ଦେଖୁନଥାନ୍ତି, ବରଂ ତା ଉଲ୍ଲେଖରେ ମଧ୍ୟ ରାଗି ଉଠୁଥାନ୍ତି। ମୁଁ ତାଙ୍କ ପ୍ରତ୍ୟେକ ଆଚରଣକୁ ଚୁପଚାପ ଓ ଧୈର୍ଯ୍ୟର ସହ ନେଉଥାଏ। ମୋ ସ୍ୱାମୀ ବାରମ୍ବାର କହୁଥାନ୍ତି, ଜାଣିନାହିଁ ଏ କେଉଁ ଅପବିତ୍ର ବଂଶର ରକ୍ତ। ମୁଁ ଏହାକୁ ମୋ ନାମ ଦେବି ନାହିଁ ଓ ଏ ଘରେ ମଧ୍ୟ ସହିବି ନାହିଁ। ସମୟ ଏହିପରି ଗଡ଼ି ଚାଲିଲା ଓ ଏବେ ତମନ୍ନା 9 ମାସର ହୋଇଗଲା। ତାକୁ ଧୀରେ ଧୀରେ ଚାଲିବା ଆସିଗଲା। ଏକଦିନ ସେ ଚାଲି ଚାଲି ମାନବଙ୍କ ପାଦ ପାଖକୁ ପହଞ୍ଚିଗଲା। ସେ ତାଙ୍କ ଲୁଗା ଟାଣିଲା। ମୁଁ ଦେଖିଲି ଯେ ମାନବଙ୍କ ଆଖିରେ ହାଲକା ବିରକ୍ତି ସହ ଏକ ହସ ମଧ୍ୟ ଥାଏ, ଯେମିତି ସେ କିଛି ଅନୁଭବ କରୁଛନ୍ତି। କିନ୍ତୁ ତାପରେ ପୁଣି ତାଙ୍କୁ ତାର ଅସ୍ତିତ୍ୱ ମନ ଦୁଃଖ ଦେବାକୁ ଲାଗିଲା। ମୁଁ ଦିନକୁ ଦିନ ଭାଙ୍ଗି ପଡ଼ୁଥାଏ। ମୁଁ ତମନ୍ନାକୁ ମୋ ଛାତିରେ ଧରି ପ୍ରତିଦିନ ଏକ ନୂଆ ପରୀକ୍ଷାରୁ ଗତି କରୁଥାଏ। ସେହି ସମୟରେ ମୋ ଶରୀରରେ କିଛି ପରିବର୍ତ୍ତନ ଆସିବାକୁ ଲାଗିଲା। ପ୍ରଥମେ ମୁଁ ଏହାକୁ ଅଣଦେଖା କଲି, କିନ୍ତୁ ଯେତେବେଳେ ମୋ ସ୍ୱାସ୍ଥ୍ୟ ଅଧିକ ଖରାପ ହେବାକୁ ଲାଗିଲା ମୁଁ ତୁରନ୍ତ ଡାକ୍ତରଙ୍କ ପାଖକୁ ଗଲି। ମୋତେ ମୂର୍ଚ୍ଛା ହେଉଥାଏ ଓ ବାନ୍ତି ଲାଗୁଥାଏ। ଡାକ୍ତର ମୋ ପରୀକ୍ଷା କଲେ, କିଛି ପ୍ରଶ୍ନୋତ୍ତର କଲେ, ତାପରେ କିଛି ପରୀକ୍ଷା କରାଇବାକୁ କହିଲେ। ପରୀକ୍ଷା ରିପୋର୍ଟ ପରେ ସେ ମୋତେ ଏମିତି କିଛି କହିଲେ ଯାହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ଲାଗିଲା ଯେ କୁଆଡ଼େ ମୋତେ କୌଣସି ବଡ଼ ରୋଗ ହୋଇଛି। କିନ୍ତୁ ସେ ତ ମୋତେ ଖୁସିର ଖବର ଶୁଣାଇଲେ। ସେ ଖୁସିରେ କହିଲେ, ତୁମେ ଗର୍ଭବତୀ ଅଛ। ମୁଁ ତାଙ୍କ କଥାରେ ବିଶ୍ୱାସ କରିପାରୁନଥାଏ। ସେ କହିଲେ, ହଁ, ମୁଁ ପୁରା ସତ କହୁଛି। ତୁମର ପରୀକ୍ଷା ରିପୋର୍ଟ ମଧ୍ୟ ଏହା ହିଁ କହୁଛି। ମୋତେ ବିଶ୍ୱାସ ହେଉନଥାଏ। ମୁଁ ଭାବୁଥାଏ ଯେ ମୁଁ କେବେ ମା ହୋଇପାରିବି ନାହିଁ। ତାପରେ ମୋତେ ମନେ ପଡ଼ିଲା ଯେ ମୋ ସ୍ୱାମୀ ମୋତେ ବାଞ୍ଝ ହେବାର ଅପମାନ ଦେଉଥାନ୍ତି। ଆଜି ତାଙ୍କର ଏହି ଅପମାନର ଉତ୍ତର ମଧ୍ୟ ପ୍ରକୃତି ମୋତେ ସ୍ପଷ୍ଟ ଦେଇଦେଇଛି। ମୁଁ ଘରକୁ ଫେରି ଚୁପଚାପ ତମନ୍ନାକୁ କୋଳରେ ନେଇ ବସିଲି। ମୋର ହୃଦୟ ଖୁସିରେ ଉଛୁଳି ପଡ଼ୁଥାଏ। ମୋତେ ବୁଝା ପଡ଼ୁନଥାଏ ଯେ ମୁଁ ମାନବକୁ ଏ ଖୁସି ଖବର କେମିତି ଶୁଣାଇବି। ଯେତେବେଳେ ସେ ଘରକୁ ଆସିଲେ, ଖାଦ୍ୟ ଖାଇବା ପରେ ମୁଁ ଚୁପଚାପ କହିଲି, ମୋତେ ଆପଣଙ୍କ ସହ ଏକ ଜରୁରୀ କଥା ହେବାକୁ ଅଛି। ସେ ଗମ୍ଭୀର ହୋଇ କହିଲେ, ହଁ କୁହ। ମୁଁ କହିଲି, ମୁଁ ଗର୍ଭବତୀ ଅଛି। ସେ କିଛି ସେକେଣ୍ଡ ପାଇଁ ମୋତେ ଚାହିଁ ରହିଲେ, ଯେମିତି ଶୁଣିପାରି ନାହାନ୍ତି। ତାପରେ ପୁଣି କହିଲେ, ତୁମେ କ'ଣ କହିଲ? ମୁଁ ସେହି କଥା ପୁଣି ଦୋହରାଇଲି। ତେବେ ସେ କିଛି ସମୟ ଚୁପ୍ ରହିଲେ ଓ ତାପରେ ତାଙ୍କ ଆଖିରେ ଲୁହ ଆସିଗଲା। ସେ ମୋତେ ଗଳାରେ ଲଗାଇ କହିଲେ, ଏ ତ ବହୁତ ଖୁସିର କଥା। ମୁଁ ଭାବିଲି ଯେ ଏବେ ତାଙ୍କ ହୃଦୟରେ ତମନ୍ନା ପ୍ରତି କିଛି ନରମତା ଆସିବ। କିନ୍ତୁ ପରଦିନ ଠାରୁ ତାଙ୍କ ଆଚରଣ ଅଜଣା ହୋଇଗଲା। ସେ ତମନ୍ନା ଠାରୁ ପୁରାପୁରି ଅଲଗା ହେବାକୁ ଲାଗିଲେ। ଏପରିକି ଯଦି ସେ ତାଙ୍କ ପାଖ ଦେଇ ଯାଉଥାଏ ସେ ତାକୁ କ୍ରୋଧରେ ଚାହୁଁଥାନ୍ତି। ଏକଦିନ ମୁଁ ଦେଖିଲି ଯେ ତମନ୍ନା ଚାଲି ଚାଲି ମୋ ପାଖକୁ ଆସିଲା ଓ ମୋ ଲୁଗା ଧରିଲା।
ତେବେ ମୋ ସ୍ୱାମୀ ତାକୁ ଗାଳି ଦେଇ କହିଲେ, ପିଙ୍କିଠାରୁ ଦୂରେ ରହ। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼େ ଚାହିଁଲି। ସେ ମୋତେ ଉତ୍ତର ଦେଇ କହିଲେ, ମୁଁ ଏ ଅଭାଗୀର ଛାୟା ମଧ୍ୟ ମୋ ଆଗାମୀ ସନ୍ତାନ ଉପରେ ପଡ଼ିବାକୁ ଦେବି ନାହିଁ। ତୁମେ ତା'ଠାରୁ ଦୂରେ ରହିବ। ମୁଁ କହିଲି, ଏହା ସେହି ଝିଅ ଯାହାର ଶୁଭ ପାଦ ଦ୍ୱାରା ଆମକୁ ଏତେ ବଡ଼ ବଡ଼ ଖୁସି ଖବର ମିଳିଲା, ଆଉ ଆପଣ ତାକୁ ଅଭାଗୀ କହୁଛନ୍ତି? ସେ କହିଲେ, ଦେଖ, ଏବେ ମୋ ସନ୍ତାନ ଏ ଦୁନିଆକୁ ଆସୁଛି। ମୁଁ ସହିପାରିବି ନାହିଁ ଯେ ମୋ ସନ୍ତାନ ସହ କାହାର ଅବୈଧ ଔରସ ରହୁ। ତାଙ୍କ କଥା ଶୁଣି ମୁଁ ଭାଙ୍ଗି ପଡ଼ି କାନ୍ଦିବାକୁ ଲାଗିଲି, କାରଣ ମୁଁ ତାଙ୍କୁ ବାରମ୍ବାର ବୁଝାଇ ଥକି ଯାଇଥାଏ। ସେ ତା'ର ଲୁଗା ଓ ଖେଳନାଗୁଡ଼ିକୁ ମଧ୍ୟ ଘରର ଏକ କୋଣରେ ରଖାଇ ଦେଇଥାନ୍ତି ଓ ବାରମ୍ବାର ମୋତେ କହୁଥାନ୍ତି, ଏଥିରୁ ଦୂରେଇ ରୁହ। ଏକ ଦିନ ମାନବ ମୋତେ କହିଲେ, ମୁଁ ତମନ୍ନା ପାଇଁ ଏକ ଅନାଥ ଆଶ୍ରମରେ କଥା କରି ଦେଇଛି। କାଲି ତୁମେ ତାକୁ ସେଠାରେ ଛାଡ଼ି ଆସିବ। ମୁଁ ଦୃଢ଼ତାରେ ମୋ ତମନ୍ନାକୁ ମୋ ଛାତିରେ ଲଗାଇ କହିଲି, ଦେଖନ୍ତୁ ମାନବ, ମୁଁ ଏମିତି କେବେ କରିବି ନାହିଁ, କେବେ ବି ନାହିଁ। ତେବେ ସେ ମୋ ଆଖିରେ ଆଖି ରଖି କହିଲେ, ଏବେ ସମୟ ଆସିଛି ଯେ ନିଷ୍ପତ୍ତି ନେବା ହେବ। ଏବେ ଏ ଘରେ ଏ ଝିଅ ରହିବ କିମ୍ବା ମୁଁ। ତୁମକୁ ଆମ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ବାଛିବାକୁ ପଡ଼ିବ। ମୁଁ କହିଲି, ନା, ଏହା ମୋ ଝିଅ। ମୁଁ ଏହାକୁ ନିଜଠାରୁ ଦୂର କରିବି ନାହିଁ। ସେ କହିଲେ, ତୁମେ ଭୁଲ ଧାରଣାରେ ଅଛ। ଆମର ଅସଲି ସନ୍ତାନ ତ ଏ ଦୁନିଆକୁ ଆସୁଛି। ଏହା ତୁମର ଝିଅ ନୁହେଁ ଓ ମୁଁ ଚାହୁଁଛି ଯେ ତୁମର ସମସ୍ତ ଧ୍ୟାନ ମୋ ଆଗାମୀ ସନ୍ତାନ ଉପରେ ହେବା ଉଚିତ, ଏହା ଉପରେ ନୁହେଁ। ମୁଁ ଏବେ ମାନବକୁ କିଛି କହିବାକୁ ଯାଉଥାଏ, କିନ୍ତୁ ସେ ମୋତେ ହାତର ଇସାରାରେ ଅଟକାଇ କହିଲେ, ବସ୍, ମୁଁ ଆଉ ବିତର୍କ କରିବାକୁ ଚାହୁଁନାହିଁ। ଏ ଝିଅ ଏ ଘରୁ ଯିବ କିମ୍ବା ମୁଁ ଚୁପ୍ ରହିଲି, କାରଣ ମୋ ପାଖରେ କହିବାକୁ କିଛି ବାକି ନଥାଏ। ପରଦିନ ସେ ମୋ ସହ କଥା କହୁନଥାନ୍ତି। ତମନ୍ନାକୁ ମୋ କୋଠରୀରେ ହିଁ ବନ୍ଦ କରିଦେଇଥାଏ। ସେତେବେଳେ ସେ ବାହାରକୁ ବାହାରୁଥାଏ। ମାନବ ନିଜ ରାସ୍ତା ବଦଳାଇ ଦେଉଥାନ୍ତି। ଏବେ ମୋ ଗର୍ଭଧାରଣର ଶେଷ ସମୟ ଚାଲୁଥାଏ। ଶରୀର ଭାରୀ ହେଉଥାଏ। ଅସଲ ଭାର ତ ମୋ ହୃଦୟରେ ପଡ଼ିଥାଏ, କାରଣ ତମନ୍ନା ମଧ୍ୟ ଦିନକୁ ଦିନ ବଡ଼ ହେଉଥାଏ। ଏବେ ସେ ଧୀରେ ଧୀରେ ଚାଲି ଚାଲି ମୋ ପଛରେ ଆସୁଥାଏ ଓ କଥା କହିବାକୁ ଚେଷ୍ଟା ମଧ୍ୟ କରୁଥାଏ। ସେ ମୋତେ ମମି କହି ଡାକୁଥାଏ। ମାନବ ଏକଦିନ ତା'ର ମୁହଁରୁ ମୋତେ ମମି ଡାକୁଥିବା ଶୁଣି କ୍ରୋଧରେ କହିଲେ, ଏମିତି କଥା ତାକୁ ଶିଖାଅ ନାହିଁ ଯେ ସେ ତୁମକୁ ନିଜର ମା' ଭାବୁ। ତୁମେ ତାକୁ କେବଳ ପାଳିଛ, ଜନ୍ମ ଦେଇନାହ ଯେ ତୁମେ ତାକୁ ମା' କହିବାର ଅଧିକାର ଦେଇଛ। ମୁଁ ଚୁପ୍ ରହିଲି। ମୁଁ ଜାଣିଥାଏ ଯେ ମାନବ କେବେ ବଦଳି ପାରିବେ ନାହିଁ। ସେହି ରାତି ମୁଁ ତମନ୍ନାକୁ ମୋ କୋଳରେ ନେଇ ଶୁଆଉଥାଏ। ତେବେ ମାନବ ମୋ ପାଖକୁ ଆସି କହିଲେ, ମୁଁ ତୁମକୁ ଶେଷ ଥର ପାଇଁ କହୁଛି, କାଲି ଏ ଝିଅକୁ ଅନାଥ ଆଶ୍ରମରେ ଛାଡ଼ି ଆସ। ତୁମର ଅବସ୍ଥା ମଧ୍ୟ ଏମିତି ନାହିଁ ଯେ ତୁମେ ଦୁଇଟି ସନ୍ତାନର ଭାର ଉଠାଇ ପାରିବ। ମୁଁ କହିଲି, ମୋ ହୃଦୟ ଏକକୁ ତ ଗ୍ରହଣ କରିଛି, ତେବେ ଦ୍ୱିତୀୟକୁ ମଧ୍ୟ ଗ୍ରହଣ କରିବ। ଦୁଇ ସନ୍ତାନ ମୋ ପାଇଁ ସମାନ ହେବେ। ସେ କିଛି ସମୟ ମୋତେ ଚାହିଁ ରହିଲେ, ତାପରେ କହିଲେ, ତୁମେ ତ ଜିଦ୍ କରୁଛ, ତା'ର ପରିଣାମ ତୁମେ ହିଁ ଭୋଗିବ। ପରଦିନ ମାନବ ଜଣେ ରିକ୍ସାବାଲାକୁ ଡାକିଲେ ଓ କହିଲେ, ଚାଲ, ଏହାକୁ ନେଇ ଚାଲ। ମୁଁ ତୁରନ୍ତ ତମନ୍ନାକୁ କୋଳରେ ନେଇ ମୋ ଗଳାରେ ଲଗାଇ କହିଲି, ମୁଁ ଏହାକୁ ନେଇ କୁଆଡ଼େ ଯିବି ନାହିଁ। ମୁଁ ଏହାକୁ କାହାକୁ ଦେବି ନାହିଁ। ଏହା କୁଆଡ଼େ ଯିବ ନାହିଁ। ମାନବ କହିଲେ, ତେବେ ତୁମେ ତୁମର ଆଗାମୀ ସନ୍ତାନ ସହ ନ୍ୟାୟ କରୁନାହ। ମୁଁ କହିଲି, ମୋତେ ମୋ ମମତା ଉପରେ ସନ୍ଦେହ ନାହିଁ, କିନ୍ତୁ ଆପଣଙ୍କ ଘୃଣା ମୋ ପାଦକୁ ଅଟକାଉଛି। ମୋ ସ୍ୱାମୀ କ୍ରୋଧରେ ଦୁଆର ବନ୍ଦ କରିଦେଇ କହିଲେ, ମନେ ରଖ, ଏବେ ମୁଁ ଏ ଝିଅ ପାଇଁ କୌଣସି ନରମତା ଦେଖାଇବି ନାହିଁ। ତୁମ ମାଇକିଆ ଲୋକଙ୍କ ସହ ଏ ବିଷୟରେ କଥା କହିବି। ତୁମର ସେମାନଙ୍କ ନିକଟରେ ଅଭିଯୋଗ କରିବି। ମୁଁ କହିଲି, ଠିକ୍ ଅଛି, ଆପଣ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ମୁଁ ତମନ୍ନାକୁ କୁଆଡ଼େ ଯିବାକୁ ଦେବି ନାହିଁ। ସେ କ୍ରୋଧରେ ଘରୁ ବାହାରିଗଲେ, କିନ୍ତୁ ମୁଁ ମୋ କୋଠରୀରେ ବସି ତମନ୍ନା ଛାତିରେ ଲଗାଇ ଫୁଟି ଫୁଟି କାନ୍ଦିଲି। ମୁଁ ନିଷ୍ପତ୍ତି ନେଇଥାଏ ଯେ ମୋ ମମତା କୌଣସି ସମ୍ପର୍କର ମୁହଁ ତାଜା ନୁହେଁ। ମୋ ଗର୍ଭଧାରଣର ଶେଷ ସମୟରେ ମୋ ସ୍ୱାସ୍ଥ୍ୟ ବହୁତ ଖରାପ ରହୁଥାଏ, କିନ୍ତୁ ଯେତେବେଳେ ମୁଁ ତମନ୍ନା ଆଡ଼େ ଚାହୁଁଥାଏ, ମୋ ଭିତରେ ସାହସ ଆସୁଥାଏ। ଏକ ଦିନ ମାନବ କାମ ନେଇ ଆମ ଅନ୍ୟ ସହରକୁ ଯାଇଥାନ୍ତି। ସେହି ସମୟରେ ତମନ୍ନା ଗଭୀର ନିଦରେ ଶୋଇଥାଏ। ଯେବେଠାରୁ ଆମେ ନୂଆ ଘରକୁ ସ୍ଥାନାନ୍ତର ହେଲୁ, ମୁଁ ଏଠାକୁ ଠିକ୍ ଭାବେ ସଫା କରି ନଥାଏ ଓ ଷ୍ଟୋର ରୁମ୍ରେ କିଛି ଜିନିଷ ରଖାଯାଇଥାଏ, ଯାହାକୁ ମୁଁ ଖୋଲି ସଜାଇ ନଥାଏ। ମୁଁ ଷ୍ଟୋର ରୁମ୍କୁ ଗଲି। ଏକ ବଡ଼ ଲୁଗାର ବାକ୍ସ ଥାଏ। ଏଥିରେ କିଛି ପୁରୁଣା ଲୁଗା ଥାଏ। ମୁଁ ଏଗୁଡ଼ିକୁ ସଜାଇବାକୁ ଓ କିଛି ପୁରୁଣା ଲୁଗା ଦାନ କରିବାକୁ ଚାହୁଁଥାଏ। ଯେତେବେଳେ ମୁଁ ଏ ଲୁଗାଗୁଡ଼ିକୁ ଦେଖୁଥାଏ, ତେବେ ହଠାତ୍ ମୋ ହାତରେ ଏକ ଧଳା ଚାଦର ଆସିଲା। ଏହାକୁ ଦେଖି ମୋତେ ମନେ ପଡ଼ିଲା ଯେ ଏହା ସେହି ଚାଦର ଯେଉଁଥିରେ ଲପେଟା ହୋଇ ମୁଁ ପ୍ରଥମେ ତମନ୍ନାକୁ ପାଇଥାଏ। ମୁଁ ଏହାକୁ ଖୋଲି ଠିକ୍ କରିବାକୁ ଲାଗିଲି।
ହଠାତ୍ ତା ମଧ୍ୟରୁ ଏକ ଚିଠି ଖସି ମାଟିରେ ପଡ଼ିଗଲା। ମୁଁ ସେ ଚିଠିକୁ ଉଠାଇଲି। ଭାବିଲି ଯେ ବୋଧହୁଏ କୌଣସି ଜିନିଷର ରସିଦ ହେବ କିମ୍ବା ମାନବଙ୍କ କାମରେ କିଛି କାଗଜ। କିନ୍ତୁ ଯେମିତି ହିଁ ମୋ ଆଖି ତା ଉପରେ ପଡ଼ିଲା, ମୋର ହୃଦୟର ଧଡ଼କନ ଅଟକିଗଲା। ତାହାର ପ୍ରଥମ ଧାଡ଼ିରେ ହିଁ ମୋ ସ୍ୱାମୀଙ୍କ ନାମ ଲେଖା ହୋଇଥାଏ ଓ ଆଗକୁ ଲେଖା ହୋଇଥାଏ, ଏ ଝିଅ ତୁମର ଝିଅ। ମୁଁ ତୁମ ଉପରେ ମୋ ଝିଅର ଭାର ଚାପିବାକୁ ଚାହୁଁ ନଥାଏ, କିନ୍ତୁ ତୁମ ସହିତ ସମାଜ ମଧ୍ୟ ମୋତେ ଠୁକରାଇ ଦେଇଛି ଓ ଏବେ ତ ମୋ ଜୀବନ ମଧ୍ୟ ଶେଷ ହେଉଛି। ମୋତେ ଏକ ବଡ଼ ରୋଗ ଘେରି ନେଇଛି। ମୁଁ ଏହାକୁ ନେଇ ବହୁତ ଦୂର ଚାଲିଯାଇଥାଏ, କିନ୍ତୁ ସେଠାରୁ ଫେରି ଆସିଲି। ମୁଁ ଜାଣିନଥାଏ ଯେ ମୁଁ ମରିଗଲେ ମୋ ଝିଅର ଯତ୍ନ କିଏ ନେବ? ତୁମେ ତା'ର ପିତା। ତୁମଠାରୁ ଭଲ ତା'ର ଯତ୍ନ କେହି ନେଇପାରିବ ନାହିଁ। ତେଣୁ ମୁଁ ଏହାକୁ ଧଳା ଚାଦରରେ ଲପଟାଇ ତୁମ ଦୁଆରେ ଛାଡ଼ି ଯାଉଛି। ତୁମେ ମୋତେ ଗ୍ରହଣ କଲ ନାହିଁ, ମୋ ପ୍ରେମକୁ ବୁଝିଲ ନାହିଁ, ମୋ ପ୍ରେମର ମଜାକ କଲ, କିନ୍ତୁ ଏ ଝିଅର ମଜାକ କର ନାହିଁ। ଏହା ତୁମର ସନ୍ତାନ, ଯାହାକୁ ତୁମେ କେବେ ପଛକୁ ଫେରି ମଧ୍ୟ ଚାହିଁନାହ। ମୁଁ ଜାଣେ ଯେ ତୁମେ ବିବାହ କରି ନିଜର ଘର ସଜାଇ ନେଇଛ। ମୋ ଏ ଚିଠିକୁ ପଢ଼ି ନେବ, କିନ୍ତୁ ଯଦି ଏ ଚିଠି ତୁମର ସ୍ତ୍ରୀ ହାତରେ ଲାଗେ, ତେବେ ତାକୁ ସତ୍ୟତା ବିଷୟରେ କହିଦେବ। କାରଣ ମୁଁ ତୁମଠାରୁ ଅଲଗା ହେବା ପରେ ଯେଉଁ ଅପମାନ ଓ କଷ୍ଟ ସହିଛି, ମୁଁ ଚାହୁଁନାହିଁ ଯେ ମୋ ଝିଅକୁ ମଧ୍ୟ ସେସବୁ ସହିବାକୁ ପଡ଼ୁ। ଏ ଝିଅ ମୋ ପାଇଁ ମୋ ଓ ତୁମର ପ୍ରେମର ଶେଷ ନିଶାନୀ। ତୁମେ ତ କେବେ ମୋ ଠାରୁ ପ୍ରେମ କଲ ନାହିଁ। ମୋତେ ଧୋକା ଦେଲ, ମୋତେ ବ୍ୟବହାର କରି ଛାଡ଼ିଦେଲ, କିନ୍ତୁ ମୁଁ ତୁମଠାରୁ ସଚ୍ଚା ପ୍ରେମ କରୁଥାଏ। ମୋ ନାହିଁ ହେଉ, କିନ୍ତୁ ଏହାର ଯତ୍ନ ନିଶ୍ଚୟ ନେବ। ଧୋକେବାଜ ମାନବ, ମୁଁ ତୁମକୁ ଧୋକେବାଜ ଏଥିପାଇଁ କହୁଛି କାରଣ ତୁମେ ମୋ ଭାବନାଗୁଡ଼ିକର ହତ୍ୟା କଲ। ମୁଁ ଜାଣିନଥାଏ ଯେ ତୁମେ ମୋତେ ମଝି ରାସ୍ତାରେ ଏମିତି ଛାଡ଼ି ଚାଲିଯିବ। କିଛି କଥା ନାହିଁ, କେବଳ ମୋ ଝିଅର ଯତ୍ନ ନେବ। ଏମିତି ନ ହେଉ ଯେ ମୋ ଝିଅ ଓ ମୋ ଅଭିଶାପ ମିଶି ତୁମକୁ ଲାଗିଯାଉ। ମୁଁ ମରିବା ପରେ ମଧ୍ୟ ତୁମଠାରୁ ପ୍ରେମ କରି ରହିବି। କୁହାଯାଏ ଯେ ସଚ୍ଚା ପ୍ରେମ କରୁଥିବା ଲୋକେ କେବେ ଘୃଣା କରନ୍ତି ନାହିଁ। ତୁମେ ମୋ ଠାରୁ ଘୃଣା କଲ କାରଣ ତୁମେ ମୋ ଠାରୁ ସଚ୍ଚା ପ୍ରେମ କରିନଥାନ୍ତ, କିନ୍ତୁ ମୁଁ ତୁମଠାରୁ ସଚ୍ଚା ପ୍ରେମ କରୁଥାଏ। ମୁଁ କେବେ ତୁମଠାରୁ ଘୃଣା କରି ନାହିଁ। ତୁମର ରେନୁ। ଏ ଚିଠି ପଢ଼ି ମୋ ପାଦ ତଳୁ ମାଟି ଖସିଗଲା ଓ ମୋ ଚାରିପାଖେ ସବୁ କିଛି ଘୂରିବାକୁ ଲାଗିଲା। ଏହାର ଅର୍ଥ ଏ ଝିଅ ମୋ ସ୍ୱାମୀଙ୍କର, ଯାହାକୁ ସେ ପ୍ରତିଦିନ କାହାର ପାପ ବୋଲି ଅବୈଧ କହୁଥାନ୍ତି। ଏହା ତାଙ୍କ ନିଜର ସଚ୍ଚା ଔରସ। ମୁଁ ବହୁ ସମୟ ଧରି ଷ୍ଟୋର ରୁମ୍ରେ ବସି ରହିଲି ଓ ଚିଠିକୁ ଘୂରୁଥାଏ। ସେଦିନ ମୁଁ ବହୁତ କାନ୍ଦିଥାଏ, ଯେମିତି କେହି ମୋ ସାରା ଦୁନିଆକୁ ବିଛାଇ ରଖିଦେଇଛି। ମୁଁ ସେ ଚିଠିକୁ ମୋ ପାଖରେ ସମ୍ଭାଳି ରଖିଲି, ତାପରେ ଚାଦରକୁ ପୁଣି ଲପଟାଇ ରଖି ଦେଲି। ଯେତେବେଳେ ମାନବ ପରଦିନ ଘରକୁ ଫେରିଲେ, ସେ ବହୁତ ଥକି ଯାଇଥାନ୍ତି, କିନ୍ତୁ ମୁଁ ତାଙ୍କ ସହ କଥା ହେବାକୁ ଚେଷ୍ଟା କଲି। ତାଙ୍କୁ କହିଲି, ମୋତେ ଆପଣଙ୍କ ସହ କିଛି ଜରୁରୀ କଥା କହିବାକୁ ଅଛି। ସେ ଆଶ୍ଚର୍ଯ୍ୟ ହୋଇ ବସି ପଡ଼ିଲେ। ମୁଁ ଧୀରେ ଧୀରେ ସେ ଚିଠିକୁ ଉଠାଇ ତାଙ୍କ ସାମ୍ନାରେ ରଖି କହିଲି, ଏହା ମୋତେ ସେହି ଚାଦର ମଧ୍ୟରୁ ମିଳିଛି, ଯେଉଁଥିରେ ଲପେଟା ହୋଇ ତମନ୍ନା ମିଳିଥିଲା। ଏ ଚିଠିକୁ ପଢ଼ନ୍ତୁ ଓ ମୋତେ କୁହନ୍ତୁ ଯେ ଆପଣ ଅସଲରେ କାହା ସହ କେମିତି ବ୍ୟବହାର କରୁଥିଲେ। ମାନବ ଯେମିତି ହିଁ ଚିଠି ଉପରେ ଆଖି ରଖିଲେ, ତାଙ୍କ ଆଖି ବଡ଼ ହେବାକୁ ଲାଗିଲା, ତାଙ୍କ ମୁହଁର ରଙ୍ଗ ବଦଳିଗଲା ଓ ସେ ଚୁପ୍ ହୋଇଗଲେ। କିଛି ସମୟ ଧରି ସେ ଘୂରି ଦେଖୁଥାନ୍ତି, ତାପରେ ଚିଠିକୁ ହାତରେ ନେଇ ଫୁଟି ଫୁଟି କାନ୍ଦିବାକୁ ଲାଗିଲେ। ମୁଁ ପ୍ରଥମ ଥର ପାଇଁ ତାଙ୍କୁ ଅସହାୟ ଦେଖିଲି। ଏମିତି ଲାଗୁଥାଏ ଯେମିତି ସେ କୌଣସି ବଡ଼ ଅପରାଧ କରିଛନ୍ତି। ମୁଁ କହିଲି, ମୁଁ ସବୁ କିଛି ଜାଣିବାକୁ ଚାହୁଁଛି। ଏ ଚିଠିର ଅର୍ଥ କ'ଣ? ସେ ମୋ ସାମ୍ନାରେ ହାତ ଯୋଡ଼ି କହିଲେ, ଏକ ରାଜ ଅଛି, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ତୁମଠାରୁ ଲୁଚାଇ ରଖିଥାଏ। ଅସଲରେ କଲେଜ ସମୟରେ ରେଣୁ ନାମକ ଜଣେ ଝିଅ ସହ ମୋର ଦେଖା ହୋଇଥାଏ, ଯାହାକୁ ମୁଁ କେବଳ ବନ୍ଧୁତା କରିବାକୁ ଚାହୁଁଥାଏ, କିନ୍ତୁ ସେ ମୋ ବନ୍ଧୁତାକୁ ପ୍ରେମର ରୂପ ଦେଇଥାଏ। ମୁଁ ତା ସହ ଏକାନ୍ତରେ ମଧ୍ୟ ମିଶୁଥାଏ। ସେ ମୋ ସହ ବିବାହ କରିବାକୁ ଚାହୁଁଥାଏ, କିନ୍ତୁ ମୁଁ ତାକୁ କେବଳ ବ୍ୟବହାର କରି ଛାଡ଼ି ଦେବାକୁ ଚାହୁଁଥାଏ ଓ ମୁଁ ସେମିତି ହିଁ କଲି। ଏକ ଦିନ ତାକୁ ଛାଡ଼ି ଦେଇଥାଏ। ସେ ଫୁଟି ଫୁଟି କାନ୍ଦୁଥାଏ ଓ କହୁଥାଏ, ମୋତେ ଛାଡ଼ି ଦିଅ ନାହିଁ, ମୋ ସହ ବିବାହ କର, ମୋର ବହୁତ ବଦନାମ ହେବ। ତୁମେ ମୋ ସହ ଯାହା କରିଛ ତା'ର ପରିଣାମ ମୋ ପେଟରେ ବଢ଼ୁଛି, କିନ୍ତୁ ମୋର ବିବାହ ତୁମ ସହ ହୋଇସାରିଥାଏ। ମୁଁ ତା ମୁହଁ ଉପରେ କିଛି ଟଙ୍କା ଫୋପାଡ଼ି କହିଥାଏ, ମୋତେ କୁଆଡ଼େ ବଦନାମ କର ନାହିଁ, ଏ ସନ୍ତାନକୁ ଶେଷ କରିଦିଅ। ମୁଁ ତାକୁ କାନ୍ଦୁଥାଏ ଛାଡ଼ି ଆସିଲି, କିନ୍ତୁ ମୁଁ ଜାଣିନଥାଏ ଯେ ତାକୁ ଏତେ ବଡ଼ ରୋଗ ଲାଗିବ। ତା'ର ଉଲ୍ଲେଖ ସେ ଚିଠିରେ କରିଛି। ବୋଧହୁଏ ସେ ଏବେ ଦୁନିଆରେ ଜୀବିତ ମଧ୍ୟ ନାହିଁ। ମୁଁ ଜାଣିନଥାଏ ଯେ ସେ ମୋ ହିଁ ଝିଅକୁ ମୋ ଦୁଆରେ ଛାଡ଼ି ଚାଲିଯାଇଛି। ମୁଁ ଚାହିଁଲେ ରେଣୁ ସହ ବିବାହ କରିପାରିଥାନ୍ତି,
କିନ୍ତୁ ସେ ଏକ ଗରିବ ପରିବାରରୁ ଥାଏ। ମୋ ଘରେ ଲୋକେ ତାକୁ କେବେ ବୋହୂ ଭାବରେ ଗ୍ରହଣ କରିନଥାନ୍ତି, ଆଉ ମୁଁ ତାକୁ କେବଳ ବନ୍ଧୁତା ଓ ସମୟ କାଟିବା ପାଇଁ ରଖିଥାଏ। ମୁଁ ତା'ଠାରୁ ପ୍ରେମ କରୁନଥାଏ, ମୁଁ କେବଳ ତା' ସହ ସମୟ କାଟୁଥାଏ। ମୁଁ ଜାଣିନଥାଏ ଯେ ସେ ମୋଠାରୁ ପ୍ରେମର ଏତେ ଗଭୀର ଭାବେ ଅନୁଭବ କରୁଥାଏ। ସେ ତମନ୍ନା ଆଡ଼େ ଆଖି ଭରି ଚାହିଁଲେ, ଯିଏ ମୋ କୋଳରେ ଶୋଇଥାଏ, ଓ ତା'ର ମୁହଁ ଉପରେ ହାତ ଫେରାଇ କହିଲେ, ଏହା ମୋ ନିଶାନୀ। ସେ କହିଲେ, ମୁଁ ଭଲ ଭାବେ ଅନେକ ଝିଅଙ୍କ ସହ ବନ୍ଧୁତା କରିଥାଏ, ସେମାନଙ୍କ ସହ ସମୟ କାଟିଥାଏ, କିନ୍ତୁ ମୁଁ ଜାଣିନଥାଏ ଯେ ମୋ ଠାରୁ ଏତେ ବଡ଼ ଭୁଲ ହୋଇଛି। ଯେଉଁ ରେଣୁକୁ ମୋ ଆବଶ୍ୟକତା ଥାଏ, ମୁଁ ତାକୁ ଛାଡ଼ି ଦେଇଥାଏ। ମୁଁ ତୁମଠାରୁ କ୍ଷମା ମାଗୁଛି ପିଙ୍କି। ମୁଁ ତୁମଠାରୁ ଏ ରାଜ ଲୁଚାଇ ରଖିଥାଏ। ରେଣୁ ଏ ଚିଠିରେ ସ୍ପଷ୍ଟ ଲେଖିଛି ଯେ ତା'ର ଜୀବନର ବହୁତ କମ୍ ଦିନ ବାକି ଅଛି, ଓ ମରିବା ପୂର୍ବରୁ ସେ ଚିଠି ସହିତ ଝିଅକୁ ମୋ ଦୁଆରେ ଛାଡ଼ି ଯାଇଛି। ଏକ ଦିନ ମୋର ଏକ ବନ୍ଧୁ ସହ ଦେଖା ହୋଇଥାଏ। ମୁଁ ତାଙ୍କୁ ଚୁପଚାପ ଶୁଣୁଥାଏ ଓ ମୋ ହୃଦୟରେ ଏକ ମିଶ୍ର ଅନୁଭବ ଜାଗୁଥାଏ, କ୍ରୋଧ ଓ ଦୁଃଖ ଓ ଏକ ଅଜଣା କରୁଣା। ମୁଁ କହିଲି, ତୁମେ ଏ ଝିଅର ଜୀବନ ନଷ୍ଟ କରିଦେଇଛ ମାନବ। ତୁମେ ତା'ର ପ୍ରେମକୁ ଖେଳ ଭାବିଲ ଓ ଆଜି ତା'ର ଝିଅକୁ ମଧ୍ୟ ତୁମେ ଅସ୍ୱୀକାର କରୁଛ। ତମନ୍ନା ତୁମର ଏ ନିଜର ରକ୍ତ, ତୁମର ଝିଅ। ତୁମେ ତାକୁ କେମିତି ଏମିତି ଅବୈଧ କହିପାରୁଛ? ମାନବ ମୁଣ୍ଡ ନୁଆଁଇ କାନ୍ଦିବାକୁ ଲାଗିଲେ। ସେ କହିଲେ, ମୁଁ ଜାଣିନଥାଏ ଯେ ଏମିତି ହେବ। ମୁଁ ତୁମଠାରୁ କ୍ଷମା ମାଗୁଛି। ମୁଁ ତମନ୍ନାକୁ ମଧ୍ୟ ଗ୍ରହଣ କରିବି, କିନ୍ତୁ ମୋତେ କିଛି ସମୟ ଦିଅ, ଯାହାଦ୍ୱାରା ମୁଁ ନିଜକୁ ସମ୍ଭାଳି ପାରିବି। ମୁଁ ତାଙ୍କୁ କହିଲି, ମାନବ, ତୁମେ ରେଣୁକୁ ଧୋକା ଦେଇଛ, ମୋତେ ମଧ୍ୟ ଧୋକା ଦେଇଛ, କିନ୍ତୁ ତମନ୍ନା କୌଣସି ଅପରାଧ କରିନାହିଁ। ସେ ତୁମର ଝିଅ ଓ ମୋର ମଧ୍ୟ ଝିଅ। ମୁଁ ତାକୁ କେବେ ଅନାଥ ଆଶ୍ରମରେ ଛାଡ଼ିବି ନାହିଁ। ତୁମେ ଯଦି ତାକୁ ଗ୍ରହଣ କରିପାରୁନାହଁ, ତେବେ ମୁଁ ତୁମକୁ ଛାଡ଼ି ଚାଲିଯିବି, କିନ୍ତୁ ମୋ ଝିଅକୁ ମୁଁ କେବେ ଛାଡ଼ିବି ନାହିଁ। ମାନବ ଚୁପ୍ ରହିଲେ। ତାଙ୍କ ଆଖିରେ ଲୁହ ଥାଏ। ସେ ତମନ୍ନାକୁ ଦେଖୁଥାଏ, ଯିଏ ନିଶ୍ଚିନ୍ତ ଭାବେ ମୋ କୋଳରେ ଶୋଇଥାଏ। ସେ ଧୀରେ ଧୀରେ ଉଠି ତମନ୍ନାର ମୁଣ୍ଡରେ ହାତ ବୁଲାଇ କହିଲେ, ମୁଁ ଭୁଲ କରିଛି। ମୁଁ ତାକୁ ଗ୍ରହଣ କରିବି। ତୁମେ ମୋତେ କ୍ଷମା କରିଦିଅ। ସେଦିନ ରାତିରେ ମୁଁ ତମନ୍ନାକୁ ମୋ ଛାତିରେ ଲଗାଇ ଶୋଇଲି। ମୋ ହୃଦୟରେ ଏକ ଅଜଣା ଶାନ୍ତି ଥାଏ। ମୁଁ ଭାବୁଥାଏ ଯେ ବୋଧହୁଏ ଏହା ହିଁ ମା'ର ମମତା, ଯାହା କୌଣସି ସମ୍ପର୍କର ନାମ ବା ଅଧିକାର ମୁହଁ ତାଜା ନୁହେଁ। ମୋ ଗର୍ଭରେ ଥିବା ସନ୍ତାନ ଓ ତମନ୍ନା ଦୁଇ ଜଣଙ୍କୁ ମୁଁ ସମାନ ଭାବେ ଗ୍ରହଣ କରିଥାଏ। କିଛି ମାସ ପରେ ମୋ ଗର୍ଭରେ ଥିବା ସନ୍ତାନ ଜନ୍ମ ନେଲା, ଏକ ସୁନ୍ଦର ପୁଅ। ମାନବ ତାକୁ ଦେଖି ବହୁତ ଖୁସି ହେଲେ। ସେ ତମନ୍ନାକୁ ମଧ୍ୟ ଧୀରେ ଧୀରେ ଗ୍ରହଣ କରିବାକୁ ଆରମ୍ଭ କଲେ। ଏକ ଦିନ ମୁଁ ଦେଖିଲି ଯେ ସେ ତମନ୍ନାକୁ କୋଳରେ ନେଇ ତା ସହ ଖେଳୁଛନ୍ତି। ତମନ୍ନା ତାଙ୍କୁ ବାପା କହି ଡାକୁଥାଏ ଓ ମାନବର ଆଖିରେ ଏକ ଅଜଣା ଆଲୋକ ଦେଖାଯାଉଥାଏ। ସମୟ ଗଡ଼ି ଚାଲିଲା। ତମନ୍ନା ଓ ମୋ ପୁଅ ଏକାଠି ପଢ଼ିଲେ। ମାନବ ଧୀରେ ଧୀରେ ତାଙ୍କୁ ସମାନ ଭାବେ ଭଲ ପାଇବାକୁ ଆରମ୍ଭ କଲେ। ମୁଁ ଦେଖୁଥାଏ ଯେ ତମନ୍ନାର ହସ ଓ ତା'ର ନିରୀହତା ମାନବର ହୃଦୟକୁ ଧୀରେ ଧୀରେ ବଦଳାଇ ଦେଇଥାଏ। ଏକ ଦିନ ସେ ମୋତେ କହିଲେ, ପିଙ୍କି, ତୁମେ ମୋତେ ଏକ ବଡ଼ ଶିକ୍ଷା ଦେଇଛ। ତୁମେ ମୋ ଭୁଲକୁ ସମ୍ଭାଳି ନେଇଛ ଓ ତମନ୍ନାକୁ ନିଜର ଝିଅ ଭାବେ ଗ୍ରହଣ କରିଛ। ମୁଁ ତୁମଠାରୁ ଶିଖିଛି ଯେ ପ୍ରେମ ଓ ମମତା କୌଣସି ସୀମା ମାନେ ନାହିଁ। ଆଜି ମୋ ଘରେ ଦୁଇଟି ସନ୍ତାନ ଖେଳୁଛନ୍ତି। ତମନ୍ନା ଓ ମୋ ପୁଅ ଏକାଠି ହସୁଛନ୍ତି, ଏକାଠି ଖେଳୁଛନ୍ତି ଓ ଏକ ସୁନ୍ଦର ପରିବାରର ଅଂଶ ହୋଇଛନ୍ତି। ମୁଁ ରେଣୁକୁ ମନେ ମନେ ଧନ୍ୟବାଦ ଦିଏ, ଯିଏ ମୋ ଜୀବନକୁ ତମନ୍ନା ଦେଇ ଏକ ନୂଆ ଅର୍ଥ ଦେଇଛି। ମୋ ହୃଦୟରେ ରେଣୁ ପାଇଁ ସମ୍ମାନ ଅଛି, କାରଣ ସେ ନିଜର ଶେଷ ସମୟରେ ମଧ୍ୟ ତା'ର ଝିଅର ଭବିଷ୍ୟତ ପାଇଁ ଚିନ୍ତା କରିଥାଏ। ଏବେ ମୁଁ ମୋ ଦୁଇ ସନ୍ତାନଙ୍କୁ ନେଇ ଦେଖୁଛି ଓ ଭାବୁଛି ଯେ ଜୀବନ କେତେ ଅଜଣା ମୋଡ଼ରେ ଆସେ, କିନ୍ତୁ ପ୍ରେମ, ମମତା ଓ କ୍ଷମା ସବୁ କିଛିକୁ ସମ୍ଭବ କରିଦିଏ।